BTV ଆସୁନ ବୁଲିଯିମା ଟେଙ୍ଗରାଘାଟି, ଯେନ୍ଟାକି ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଟାଙ୍ଗରପାଲି ପଞ୍ଚାୟତ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ଭିତରେ ପଡ଼୍ସି। ତ ଆସୁନ ଯିମା ଟେଙ୍ଗରାଘାଟି। ଆଉ କେତେ ଦୂର ପଡ଼୍ବା ଟେଙ୍ଗରାଘାଟି? ହଁ କେନ୍ ବାଟେ ଯିମୁ ଆମେ? ଇ ରାଇଟ୍ ସାଇଡ଼୍ରେ ବୋଲେ ଗାଡ଼ି ସେ ପାକେ ଯିବା ଭାଇ, ଲୋକ ଥିବେ କି ନଥାନ୍ ବୋଲେ ଚାଲ ଟିକେ ଆମକୁ ଦେଖ କାଣା କରୁ। ଆପଣମାନଙ୍କୁ ଦେଖାବାର ଲାଗି BTV ଯେତେବେଳେ ଟେଙ୍ଗରାଘାଟିରେ ପହଞ୍ଚିଥିଲା, ଆପଣମାନେ ଦେଖିଥିବେ ଗଲା ଭିଡ଼ିଓଟି ଯେ ଜଣେ ଭାଇକେ ପଚାରିଲୁ ଟେଙ୍ଗରାଘାଟି କିଣାଣେ ବୋଲିକିରି, ଆର୍ ସେ ଭାଇର ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଦେଖାବାର ଲାଗି BTV ଯାତ୍ରା ଆରମ୍ଭ ହେଲା ପାହାଡ଼ ପର୍ବତ ଚଢ଼ିକିରି ଟେଙ୍ଗରାଘାଟି। ଯଦି ଗୁଟାମୁଟା କହିବାରକେ ଯିମା ସବୁଆଡ଼ୁ ତ ଆସିପାର୍ମା ଆମେ, 0 ବୁର୍ଲା ଆଡ଼ୁ ଆସିପାର୍ମା, ବରଗଡ଼ ଆଡ଼ୁ ଆସିପାର୍ମା, ରେଙ୍ଗାଲି କ୍ୟାମ୍ପ ଅତାବିରାଡ଼ୁ ବି ଆସିପାର୍ମା। ଯଦି ଆମେ କହେମା ରେଙ୍ଗାଲି କ୍ୟାମ୍ପରୁ ସିଧା ସିଧା ରାସ୍ତା ଯେନ୍ଟା ଯାଇଛେ ଟାଙ୍ଗରପାଲିକେ, ଟାଙ୍ଗରପାଲିକେ ପହଞ୍ଚିଲା ପରେ ଯେନ ପଞ୍ଚାୟତ ଅଫିସ୍ ଅଛେ ଲେଫ୍ଟ ସାଇଡ଼୍ ରାସ୍ତାଟା ସିଧା ଯାଇଛେ ଜୁନାନି, ଆଉ ଜୁନାନିର ଗାଁମୁଣୁ ହିଁ ଟେଙ୍ଗରାଘାଟି ଦେଖ୍ବାର୍କେ ମିଲ୍ସି। ଜୁନାନିର ଗାଁମୁଣୁ ଆମେ କିଛି ସେ ଭାଇଙ୍କ ସାଙ୍ଗେ ଚଲ୍ଲା ପରେ ଆଦେ ଦେଖୁନ୍ ପହଞ୍ଚିଗଲା ଟେଙ୍ଗରାଘାଟି। ଟେଙ୍ଗରାଘାଟି ଯେ ଗୋଟେ ଦେଖବାର ଜାଗା ନୁହେଁ, ସେ ଯେତେବେଳେ ଦେଶ ସ୍ୱାଧୀନ ହେବାର ପୂର୍ବରୁ ଇତାର ସାଙ୍ଗେ ଟେଙ୍ଗରାଘାଟି ସାଙ୍ଗେ ଏ ଅଞ୍ଚଳର ଶହୀଦମାନଙ୍କର ନାତା ବହୁତ ଯୋଡ଼ି ହେଇଛେ। ଯଦି କହେମା ବୀର ସୁରେନ୍ଦ୍ର ସାଏଙ୍କର ଉଲଗୁଲାନର ମୁକ ସାକ୍ଷୀ ଟେଙ୍ଗରାଘାଟି, ଏ ଘାଟିର ତଲେ ଇଂରେଜମାନଙ୍କୁ ମାରିକିରି ତାର ତାର ଉପରେ ଉପରେ ଟେଙ୍ଗରି ନେଇଥିଲେ, ସେଥିର୍ଲାଗି ତାର ନାଁ ଟେଙ୍ଗରାଘାଟି। ଇଟା ତ ଗଲା ଟେଙ୍ଗରାଘାଟି, ଗୋଟେ ଘାଟି ଡେଗଲା ପରେ ଇତାର ଉପରେ ଅଛେ ବେଲପାଟି। ଆସୁନ ଯିମା, ଭେଡ଼େନ୍ ଟିଭି ଆପଣଙ୍କୁ ପ୍ରୟାସ କରିଛେ ବେଲପାଟି ବି ଦେଖାର ଲାଗି, ତ ଆସୁନ ଯିମା ବେଲପାଟିକେ। ଇଟା ପହଞ୍ଚିଗଲା ବେଲପାଟି। ତୁମ ନାଁ କେନା? ସାହିଲ ମିଞ୍ଚ। ସାହିଲ ମିଞ୍ଚ ନାଇଁ, ଏତ୍କି ଜଙ୍ଗଲ ଭିତରକେ ତମେ ନା ଡର? ନାଇଁ। ଛେଲ ଚରେ ଆସ ବେଲପାଟି ଖୋକରା ଝରିଆ। ଖୋକରା ଝରିଆ ଘଣ୍ଟା ବି କହିସନ୍, ବେଲପାଟି ବି କହିସନ୍। ହଁ ହଁ, ବୋଲେ ଇନ୍କେ ଲୋକ ଆଗରୁ ଆସନ୍ କି ନାଇଁ? ଆସନ୍ ବୁଲି ବୁଲା ଆସନ୍ ନାଇଁ କେଁ? ଯେ ତମେ ପୁରା ନାଇଁ ଡର, ଛୋଟ ଛୁଆ ଅଛ, ଧର ଇନ କାଣା ଭାଲୁ ଭୁଲା କାଣା ହେନ୍ତା ହେନ୍ତାଟା କିଛି ନା ଆସେ ଯେ ଆଡ଼େ କିଛି ନା ଆସେ ନା। ଆର୍ ଇଟା କାଣା ବେଲ କି ଜାଣି ଇନ ପାଇଁ ଜାଣି ପଡ଼ୁଛେ? ଏଟା ବେଲପାଟି ବୋଲସନ୍, ଖୋକରା ଝରିଆ ବୋଲ। ଖୋକରା ଝରିଆ ନାଇଁ, ଇନ୍କେ କେନ୍ ବାଟୁ ଆସନ୍? ଇନ୍କେ ହେ ବାଟୁ ବି ଆସନ୍, ଇଆଡ଼ୁ ବି ଆସନ୍। ହଁ ହଁ ହଁ, ବଡ଼ା ଖୁସି ଲାଗ୍ଲା ଭାଇ, ଜୁଗିଛ ନାଇଁ କେଁ? ଠିକ୍, ଧନ୍ୟବାଦ ଭାଇ। BTV ତରଫୁ ଆମେ ଆପଣମାନଙ୍କୁ ଏନ୍ତା ନୂଆ ନୂଆ ଜାଗା ଦେଖାବାର ଲାଗି ପ୍ରୟାସ କରୁଛୁ। ଆପଣମାନେ ଯଦି ସୁବିଧା ସୁଯୋଗ ପାଉଛନ୍, ପରିବାର ଧରିକରି ବୁଲି ଯାଉନ୍, ଆସୁନ୍। ଆମର୍ ଭିତରେ ବି ବହୁତ ଦେଖ୍ବାର ଜାଗା ଅଛେ, ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ଭିତରେ ହଜାର ହଜାର ଏନ୍ତା ଦେଖ୍ବାର ଜାଗା ଅଛେ, ଐତିହାସିକ ପୃଷ୍ଠଭୂମି ଅଛେ। BTV ତରଫୁ ସମକୁ ଜୁହାର। ଯଦି ଲାଇକ୍ ସେୟାର ଆର୍ ସବସ୍କ୍ରାଇବ୍ ନୁହେଁ କରନ୍, ଇହାଦି ହିଁ କରୁନ୍। ଆର୍ ବନ୍ଧୁବାନ୍ଧବ ସମକୁ କହୁନ୍ BTV କେ ସବସ୍କ୍ରାଇବ୍ କରବେ। BTV।